କି ତ ଯଦି ବି ସିଏ ରିଲିଜ୍ କରିବ ବୋଲେ ମୁଁ ତା ନାଁରେ ଗୋଟେ କେସ୍ ଫାଇଲ୍ ଗୋଟେ କରିବି, କାହିଁକି ସେଇଟା ଯେହେତୁ ମୋତେ ପଚାରିକିରି ସେ ମୋ ନାଁ ଯଦି ତାଇଁର ହେବ ବୋଲି କହିଲେ ସେ କରିପାରିବ। ବିବାଦରେ ଓଡ଼ିଶାର ସୁନାମଧନ୍ୟ ଦୁଇ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ ଆଉ ଜୟଶ୍ରୀ ଧଳ, ଏଇ ଦୁଇ ଜଣ ମାଲକାନଗିରି ଜିଲ୍ଲାର ମାଲକାନଗିରି ମାଟିର ଜଣେ ଗୀତିକାରଙ୍କ ଠାରୁ ଗୀତ ଚୋରି ନେଇଛନ୍ତି ଆଉ ଗୀତ ଗାଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ପାଳିଛନ୍ତି। କିନ୍ତୁ ଯେ ସେ ଗୀତ ଯିଏ ଲେଖିଥିଲେ ଝିଲ୍କି ଝିପା ନନିରେ, ଏ ଗୀତ ଯିଏ ଲେଖିଥିଲେ କିନ୍ତୁ ତାଙ୍କ ଗୀତ ଯାଇ ରିଲିଜ୍ ହେଲା ଆଉ ସମସ୍ତେ ଓଡ଼ିଶାବାସୀ ତାକୁ ପ୍ରଶଂସା କଲେ, କିନ୍ତୁ ତାଙ୍କ ପାଖରେ ଖବର ନାହିଁ ଆଉ ତାଙ୍କୁ ତାଙ୍କ ଗୀତ ଚୋରି କରି ନିଆଯାଇଛି ବୋଲି ସେ ଅଭିଯୋଗ କରୁଛନ୍ତି। ଆମ ସହିତ ଅଛନ୍ତି ହାଡ଼ୁକାଲିଆ ଅଛନ୍ତି, ଯିଏ ଝିଲ୍କି ଝିପା ନନିରେ ଗୀତ ଯିଏ ଗାଇ ଲେଖିଛନ୍ତି ଆଉ ଯିଏ ଗୀତିକାର ଗୀତର ତାଙ୍କ ସେ ଆମ ସହିତ ଯୋଡ଼ି ହେଇଛନ୍ତି। ହାଡ଼ୁକାଲିଆ, ଆପଣ ଜଣେ ଗୀତକାର, ଅର୍ଗସ୍ ନ୍ୟୁଜ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର ଆଜ୍ଞା, ଧନ୍ୟବାଦ ଦେବି ମୁଁ ଅର୍ଗସ୍ ନ୍ୟୁଜ୍କୁ। ହଁ ନିଶ୍ଚିତ ରୂପେ ହାଡ଼ୁକାଲିଆ, ଯେ ଆପଣ ଗୋଟେ ଗୀତ ଲେଖିଲେ ଝିଲ୍କି ଝିପା ନନିରେ, ଆ ପୂର୍ବରୁ ମଧ୍ୟ ଅନେକ ଗୀତ ଲେଖିଛନ୍ତି, ମାଲକାନଗିରିବାସୀ ଆପଣ ଭଲରେ ଜାଣିଛନ୍ତି ଆଉ ଅଭିଭକ୍ତ କୋରାପୁଟ ଜିଲ୍ଲାବାସୀ ମଧ୍ୟ ଜାଣିଛନ୍ତି ଯେ ହାଡ଼ୁକାଲିଆ ଜଣେ ଆଦିବାସୀ ମାଟିକୁ ନେଇ, ମାଲକାନଗିରି ମାଟି ଅଭିଭକ୍ତ କୋରାପୁଟର ମାଟିକୁ ନେଇକିନା ଅନେକ ଗୀତ ଲେଖିଛନ୍ତି, ତାଙ୍କ ଗୀତ ବହୁ ପପୁଲାର ହେଇଛି। କିନ୍ତୁ ଆପଣଙ୍କର ଗୋଟେ ବଡ଼ ଅଭିଯୋଗ ଆସିଲା ଯେ ମଣ୍ଟୁ ଛରିଆ ଆଉ ଜୟଶ୍ରୀ ଧଳ ଯେଉଁ ଗୀତ ଗାଇଛନ୍ତି ଝିଲ୍କି ଝିପା ନନିରେ, ସେ ଗୀତ ଆପଣଙ୍କର ଆଉ ଆପଣଙ୍କଠୁ ଚୋରି କରି ନିଆଯାଇଛି, କ'ଣ କହିବେ? ଆଜ୍ଞା, ଏଇଟା ତ ଯାହା ବି ହେଲା କିଛି ଭଲ ହେଲାନି, ତ ମୋର ନାଁ ବି ଦେଇଥିଲେ ବି ଭଲ ହେଇଥାନ୍ତା, ଲୋକ ବି ଟିକେ ଜାଣିଥାନ୍ତେ ବି ଯେ ଏମିତି ବହୁତ କିଛି ଜିନିଷ ମୋ ପାଖରେ ଅଛି କିନ୍ତୁ ଲୁଚିକିରି ରହିଯାଇଛି, ସେଇଟା ଲୋକର ସାମ୍ନାକୁ ଆସିପାରୁନି। ହେଲେ କ'ଣ କରିବା, ଏମିତି ବନ୍ଧୁତା ଲୋକର ସହିତ ବନ୍ଧୁତା କରିକିରି ଆମେ ଯେଉଁ ଇଏ ହେଉଛୁ ଲୋକର ଇଏ ପାଖରେ, ମାନେ ଯେଉଁ ଜିନିଷ ଚୋରି କରିବାର କ'ଣ ଆବଶ୍ୟକ ଅଛି? ଆପଣ ଗୋଟେ ଗୀତ ଲେଖିଲେ, ଗୋଟେ ଗୀତ ଲେଖିବା ପାଇଁ ଅଧିକ ବହୁତ ସମୟ ଲାଗିଥାଇପାରେ, ଗୀତ ତାଙ୍କ ପାଖକୁ ଗଲା କେମିତି ଆଉ ସେ ଗୀତ କେମିତି ଡାଇରେକ୍ଟ ରିଲିଜ୍ ହେଲା ତାଙ୍କ ପାଖକୁ ଗଲା କେମିତି? ସେଇଟା ଆଜ୍ଞା, ଦଶମନ୍ତପୁରର ପିଲା ଗୋଟେ ଅଛି ଆମର, ଯେଉଁ କୋରାପୁଟ ଦଶମନ୍ତପୁରର ପିଲା ଗୋଟେ ଆମର ଯେଉଁ ଅକ୍ଷୟ କୁମାର ସିମରଲିଆ ବୋଲିକିରି ଅଛି, ସିଏ ପାଖାପାଖି ମୋର ସହିତ ଗୋଟେ 1.5 ବର୍ଷ 2 ବର୍ଷ ଏମିତି ପାଖାପାଖି ମୋର ସହିତ ଏମିତି ଫେସବୁକ୍ କଣ୍ଟାକ୍ଟରେ ସିଏ ମୋର ସହିତ ଫ୍ରେଣ୍ଡସିପ୍ ହେଲା, ତ ଏମିତି କଥାବାର୍ତ୍ତା ସିଏ ବି ସିକ୍ୟୁରିଟି ଗାର୍ଡ଼ରେ ଅଛି, ମୋତେ ମୁଁ ଡ୍ୟୁଟିରେ ଥିବି, ମୁଁ ବି ସିକ୍ୟୁରିଟି ଗାର୍ଡ଼ରେ ଅଛି ଡ୍ୟୁଟିରେ ଥିବି, ମୋତେ ସିଏ ରାତି 12 ଘଣ୍ଟେ ଭିତରେ ବି ଏମିତି କଲ୍ କରିକିରି ଦୁଇ ଲୋକ ଆମେ କଥା ହେଉଛୁ ପ୍ରାୟ ଏମିତି, ତ ତା ପାଖରେ ଗୋଟେ ପ୍ରୋଜେକ୍ଟ ଗୋଟେ ଆଇଥିଲା ଯେ ଭାଇନା, ଆଉ ମୋ ପାଖରେ ଗୋଟେ ପ୍ରୋଜେକ୍ଟ ଗୋଟେ ଆଇଛି ଆଉ ସେଇଟା ଆମର ବାହାରେ କରାହେବ, ଆଉ ମୁଁ ତୁମ ପାଖକୁ ପଠାଇ ଦେଉଛି ଆଉ ତାକୁ ଧରିକିରି ତୁମେ ଗୋଟେ ଗୀତ ଗୋଟେ ଲେଖ ବୋଲିକିରି କହିଥିଲା ମୋତେ, ତ ସେ ଜିନିଷ ପଠାଇଲା ପରେ ବି ମୋତେ ଏତେ ମୋର ମାଇଣ୍ଡ ଟିକେ ଇଏ ଥିଲା, ମୁଁ ରଖିଲି ପାଖାପାଖି ତାକୁ ଗୋଟେ 8-10 ଦିନ ଏମିତି ରଖିଲି, ରଖିକିରି ତାପରେ ମୁଁ ଗୀତର କିଛି ଲାଇନିଂ ଫାଇନିଂ କିଛି କରାହେଇନଥିଲା, ତା'ର ଷ୍ଟୋରିଜ୍ କିଛି କରାହେଇନଥିଲା, ସେଇଟା ମୁଁ ନିଜେ ହିଁ କଲି, ତାପରେ ମୁଁ ତାକୁ କଲି ଝିଲ୍କି ଝିପା ନନି ବୋଲିକିରି ଏମିତି ଫାର୍ଷ୍ଟ ଟେକ୍ ଲାଇନ୍ ଦେଇକିରି କରବା ବୋଲିକିରି ମୁଁ ତାକୁ କହିଲି, ଠିକ୍ ଅଛି ଭାଇନା ଲେଖା କମ୍ପ୍ଲିଟ୍ କର ବୋଲିକିରି କହିଲା ମୋତେ, ତାପରେ ଏମିତି ଚାଲିଲା। ହେଲେ ଗୀତ ଲେଖା ହେଇକିରି ମୁଁ ତାକୁ ଦେଲା ପରେ ବି ପାଖାପାଖି ଗୋଟେ 3 ମାସ ପରେ 3-4 ମାସ ପରେ ଯାଇକିରି ଗୀତଟା ରିଲିଜ୍ ହେଲା। ରିଲିଜ୍ ହେଲା ଯେତେବେଳେ ମୁଁ ୟୁଟ୍ୟୁବ୍ରେ ଦେଖିଲି ଗୀତଟା ରିଲିଜ୍ ହେଇଗଲା, ମୋ ନାଁ ତାଇଁରେ ନାହିଁ। କାହା ନାଁ ଥିଲା? ଅକ୍ଷୟ କୁମାର ସିମରଲିଆ ବୋଲିକିରି ଥିଲା। ହେଲେ ମୁଁ ତୁରନ୍ତ ତାକୁ କଲ୍ କଲି, ଆଉ କ'ଣ ମୋର ନାଁ ଦେଲନି, ନାଇଁ ଭାଇନା ଆଉ ଦୁଇ ଜଣଙ୍କର ନାଁ ଲିରିକ୍ସରେ ଦିଆହେବନି ବୋଲିକି ସିଏ କହିଲା। ତ ଏବେ ତୁରନ୍ତ ଏବେ ଆମର ଆମେ ଗୋଟେ ସୁରଭାଇଭର ଇଏ ଆମର ସାବେରୀ କ୍ରିଏସନ୍ରେ ଆମେ ଗୋଟେ ମିଶିକିରି ଏବେ କରିଥିଲୁ ଗୋଟେ ଗୀତଟେ, ଗୋଟେ ତାଇଁରେ ଆମର ସୁକୁ ଭାଇ ବି ଲିରିକ୍ସରେ ମୁଁ ଦୁଇ ଲୋକ ମିଶିକିରି ଲେଖିଛୁ ଆଉ ଦୁଇ ଜଣଙ୍କର ନାଁ ଦିଆହେଇଛି। ଏମିତି ହେଉଛି ଅନେକ ଗୀତରେ ବି ଏମିତି ହେଉଛି, କାହିଁକି ଦିଆହେବନି? ଦୁଇ ଜଣଙ୍କର ତା ନାଁ ତ ରହିବା କଥା ନା, ଯେହେତୁ ଅଧିକା ମୋର ଆହୁରି ପରିଶ୍ରମ ଅଛି ତାରେ ତାଇଁରେ। ହେଲେ ସିଏ ତାର ଇମେଜ୍ ସିଏ କମାଇବା ପାଇଁ ବୋଲିକିରି ସିଏ ତା ନାଁ ସୋ କରିଦେଇଛି ଆଉ। ଦେଖନ୍ତୁ ଏବେ ଝିଲ୍କି ଝିପା ନନିରେ ମାଲକାନଗିରି ଜିଲ୍ଲାର ବଡ଼ ବଡ଼ ସହର ଯଦି କହିବେ, ମାଲକାନଗିରି ସହର କହିବାକୁ ବାଲିମେଳା ସହରରେ ବଡ଼ ବଡ଼ ପୋଷ୍ଟର ଲାଗିଛି ଝିଲ୍କି ଝିପା ନନି, କଷ୍ଟ ଲାଗୁଛି? ଦୁଃଖ ତ ଲାଗୁଛି, କ'ଣ କରିବା? ହେଲେ ମୋର ତ ଭୁଲ ନାହିଁ ନା, ମୁଁ ଗୀତ ଲେଖିଲି ଗୋଟେ ସାଙ୍ଗସାଥି ହିସାବରେ ମୁଁ ତାକୁ ଦେଲି, ହେଲେ ଆମର ତ କିଛି ଇଏ ନାହିଁ ନା, ଖାଲି ଗୀତ ଆମେ ଲେଖୁଛୁ, ଲେଖିଦେଲୁ ଅନ୍ୟ ଲୋକ ତାକୁ ଯିଏକି ପ୍ରଡ୍ୟୁସର୍ ଥିବେ ଖର୍ଚ୍ଚ କରିକିରି ତାଙ୍କେ କରିବା ଲୋକ କରୁଛନ୍ତି, ହେଲେ ମୁଁ ଲେଖିକିରି ଦେଇଦେଲି, ମୋର ସେଥିରେ କିଛି ଭୁଲ ନାହିଁ ନା, ମୁଁ ଲେଖିଦେଲି ସିଏ ନେଲା, ସିଏ ନେଇକିରି ସିଏ କାହା ସହିତ କ'ଣ କେମିତି କଣ୍ଟାକ୍ଟ କରିଥିଲା
ସେଇଟା ତା ଥ୍ରୋରୁ ସିଏ କରିଥିଲା। ହେଲେ ଆମର ଯେଉଁ ଜୟଶ୍ରୀ ମ୍ୟାଡ଼ାମ୍ ତ ଆମର ଟିକେ ଯାହା ହେଲେ ସେ ଟିକେ ଚିହ୍ନା ଲୋକ, ମୁଁ ଚିହ୍ନିଛି ମୋତେ, କିନ୍ତୁ ଏ ଗୀତ ପରେ ମୋତେ ଏବେ ଜଷ୍ଟ ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଉଛି ଫୋନ୍ ଫାନ୍ରେ। ହେଲେ ମୁଁ କଣ୍ଟାକ୍ଟ କରିବି ବୋଲି ମୁଁ ଭାବୁଥିଲି ମ୍ୟାଡ଼ାମ୍କୁ, ହେଲେ ତ ଏବେ ସାଙ୍ଗସାଥି ହିସାବରେ ମୁଁ ଦେଖି ରିଲେସନ୍ ହିସାବରେ ଦେଖିକିରି ସିଏ ତ କଣ୍ଟାକ୍ଟ କରିକି ସିଏଟା ତା ଫର ହେଉଛି, ଆଉ ମୁଁ କହିବାଟା ଏ ଜାଗାରେ ଠିକ୍ ହେବନି ବୋଲିକିରି ମୁଁ ଆଉ କିଛି ମୁଁ କଥାବାର୍ତ୍ତା କିଛି ହେଲିନି। ଯେତେବେଳେ ଗୀତଟା ରିଲିଜ୍ ହେଇଗଲା ସେତେବେଳେ ଯେଉଁ ତା ନାଁ ଥିଲା ମୋ ନାଁ ନଥିଲା, ସେଇଟା ଦେଖିକି ମୋତେ ବେଶୀ କଷ୍ଟ ଲାଗିଛି, କିନ୍ତୁ କାହିଁକି ଗୀତ ବହୁତ ପପୁଲାର ହେଲା ବୁଝିଲେ, ସେଥିପାଇଁ ମୋତେ ବହୁତ କଷ୍ଟ ଲାଗିଲା। ତାପରେ ମୁଁ ମୋର ଯେଉଁ ଫେସବୁକ୍ରେ ଯେଉଁ ମୁଁ ଭିଡ଼ିଓଟା ଯେଉଁ ଇଏ କଲି ଅପଲୋଡ଼୍ କଲି, ସେ ଭିଡ଼ିଓ ବି ମୋତେ କରିବା ପାଇଁ ମୋର ଇଏ ନଥିଲା। ଆମେ ଦେଖିଲୁ ସୋସିଆଲ ମିଡ଼ିଆ ଫେସବୁକ୍ରେ ଆପଣଙ୍କର ଗୋଟେ ବଡ଼ କ୍ଷୋଭ ଥିଲା ଯେ ମୋ ଗୀତ ମୁଁ ଲେଖିଲି କିନ୍ତୁ ମୋ ନାଁ ସେଠି ଦିଆଗଲାନି, ସେ ଆଉ ଜଣେ ମୋ ଗୀତକୁ ଚୋରି ନେଲା, ଚୋରି କରିନେଲା, ତା ନାଁରେ ସେ ଗୀତ ଦେଲା। ଏଇ ଯେଉଁ ଗୀତ ଲେଖିବା ଭିତରେ ପ୍ରାପ୍ୟ କ'ଣ ମିଳୁଛି କି ଆପଣମାନଙ୍କୁ, ସେ ପ୍ରାପ୍ୟ ପାଇବାର ଯୋଗ୍ୟ ଆପଣ ଥିଲେ ନା ଆପଣ ଠକାଗଲା? ଯୋଗ୍ୟ ତ ଅଛି ଆଜ୍ଞା, କିନ୍ତୁ ଆମକୁ ସେଭଳିଆ କିଛି କାହିଁ କିଛି ଆମକୁ ଦେଉନାହାନ୍ତି। ନାଁ ଗୋଟେ ରହିବ ତ ଆମର ବାଲିମେଳା ଅଞ୍ଚଳର ନାଁ ଟିକେ ରହିବ, ଆମ ମାଲକାନଗିରି ଜିଲ୍ଲାର ନାଁ ରହିବ, ଏ ଭାବନାରେ ଆମେ କରିଦେଉଛୁ ଯାହା ହେଲେ ହେଲା ହଉ ବୋଲିକିରି ଟାଇପ୍ର। ଆଚ୍ଛା, ଏଇ ଯେଉଁ ଆପଣ ଯେଉଁ ସିମୁଳିଆ ଯିଏ ଥିଲେ, ଯିଏ ଗୀତିକାର ଯିଏ ଅଛନ୍ତି ଝିଲ୍କି ଝିପା ଅକ୍ଷୟ କୁମାର ସିମୁଳିଆ, ଆଚ୍ଛା ତାଙ୍କୁ ଯେଉଁ ଏତେ ଦିନ ସମ୍ପର୍କ ଭିତରେ କେବଳ ଝିଲ୍କି ଝିପା ନନିରେ ଗୀତ ଦେଇଥିଲେ ନା ଆଗକୁ ଆଉ କେତେ ଗୁଡ଼ିଏ ଗୀତ ଦେଇଛନ୍ତି ଯେଉଁଟାକି ଆପଣ ପୁଣି ଥରେ ଠକାମିର ଶିକାର ହେବେ, କେତେଟା ଗୀତ ପାଖରେ? ନାଇଁ, ତା ପାଖରେ ତ ଅନେକ ଗୁଡ଼ିଏ ଗୀତ ମୋର ରହିଯାଇଛି, ଆପଣଙ୍କ ଗୀତ ହଁ ରହିଯାଇଛି। ହେଲେ ଗୋଟେ ଗୀତ ଖ୍ରୀଷ୍ଟିଆନ ଗୀତ ଗୋଟେ ଶାନ୍ତି ରାଜା ବୋଲିକିରି ସେଇଟା ରିଲିଜ୍ ହେଇସାରିଛି, ସିଏ ଗାଇଛି ଆମ ଚିତ୍ରକଣ୍ଡା ଝିଅ ଗୋଟେ ଗାଇଛି ସବିତା ବୋଲିକିରି, ଆଉ ମୋ ନାଁ ଦିଆହେଇଛି ତାହିଁରେ। ତା ସହିତ ଆଉ ଗୋଟେ ଓଡ଼ିଆର ଗୋଟେ ଖ୍ରୀଷ୍ଟିଆନ ଗୀତଟା ଗୋଟେ ଅଛି ତା ପାଖରେ ଅଛି, ସେଇଟା ବି ଅଲରେଡ଼ି ଟ୍ରାକ୍ ବି ହେଇକିରି ଅଛି ବୁଝିଲେ କି? ଆପଣ ନାଁ ଦିଆ ହେବ ସେଠି ମୁଁ କାଇଁ କିଛି କହିପାରିବିନି, ସେଇଟା ତା ଉପରେ ରହିଲା। ଆଉ ଏ ଗୀତ ଯଦି ବି ସିଏ ରିଲିଜ୍ କରିବ ବୋଲେ ମୁଁ ତା ନାଁରେ ଗୋଟେ କେସ୍ ଫାଇଲ୍ ଗୋଟେ କରିବି, କାହିଁକି ସେଇଟା ଯେହେତୁ ମୋତେ ପଚାରିକିରି ସିଏ ମୋ ନାଁ ଯଦି ତାହିଁରେ ହେବ ବୋଲିକି କହିଲେ ସିଏ କରିପାରିବ। ଗୀତ ପପୁଲାର ହେଲା, ଏତେ ବଡ଼ ପପୁଲାର ହେଲା, ଏତେ ପ୍ରଶଂସା ସାଉଁଟିଲେ ସମସ୍ତେ, ମଣ୍ଟୁ ଛିରିଆ, ଜୟଶ୍ରୀ ମ୍ୟାଡ଼ାମ, ସେଇ ଯେଉଁ ଯିଏ ସିମୁଳିଆ ଥିଲେ, ଯିଏ ଅକ୍ଷୟ କୁମାର ସିମୁଳିଆ, ପ୍ରଶଂସା ସାଉଁଟିଲେ, କିନ୍ତୁ ଆପଣଙ୍କ ନାଁ ସମସ୍ତେ ଭୁଲିଗଲେ, ଆପଣଙ୍କ ଗୀତ ଆପଣଙ୍କୁ ଠକାଗଲା। ବର୍ତ୍ତମାନ ଆଇନର ଆଶ୍ରୟ ନେବାକୁ ଆପଣ ଭାବୁଛନ୍ତି କି? ନା ଆଜ୍ଞା, ସେ ଜିନିଷ ଗୀତ ପାଇଁ ବୋଲିକିରି ସେ ସବୁ ଜିନିଷ କରିବାଟା ମୋତେ ସେଇଟା ଠିକ୍ ଲାଗୁନି ବୁଝିଲେ କି? ନାଇଁ, କାହିଁକି ବୋଲିକିରି କହିଲେ ଗୋଟେ ଦିନରେ ସବୁକିଛି ସରିଯାଉନି ବୁଝିଲେ କି? ନାଇଁ, ଆମେ ହେଲୁ ସେ ଯେଉଁ ଖୋଳିଲେ ଯେମିତି ପାଣି ଯେଉଁ ବାହାରିବ ନେଇକି, ସେ ଟାଇପ୍ର ଗୀତ ଆମର ଇଏରେ ବାହାରୁଛି। ଏ ଗୋଟେ ଗୀତ ଗଲେ କ'ଣ ହେଲା, ଅନ୍ୟ ତ ଆହୁରି କେତେ କେତେ ଗୀତ ଅଛି। ହେଲେ ମୁଁ ଚାହୁଁଛି, ମୁଁ ଯଦି ସାମ୍ନାକୁ ଯେତେବେଳେ ମୁଁ ଆସିବି, ମୁଁ ରଖିଛି ଗୀତ ଯାକ ରଖିଛି, ବହୁତ ଭଲ ଭଲ ଗୀତ ଯାକ ଅଛି ଆମର ଆଦିବାସୀ ଭାଷାରେ, ଆମର କୋରାପୁଟିଆ ଭାଷାରେ ମୁଁ ଭଜନ ଯାକ ଲେଖିଛି, ଭଜନ ଯାକ ଲେଖିଛି, ଆମର ମାଆଙ୍କର ଭଜନ ଲେଖିଛି, ମୁଁ ଆମର ଶିବ ଠାକୁରଙ୍କର ଭଜନ ଲେଖିଛି, ଏମିତି ଖ୍ରୀଷ୍ଟିଆନ ଗୀତ ଲେଖିଛି, ଆଉ କୋରାପୁଟିଆ ମଡ଼ର୍ଣ୍ଣ ଡ୍ୟାନ୍ସ ପ୍ୟାଟର୍ଣ୍ଣର, ଆଉ ଆମର ପ୍ୟାଥେଟିକ୍, ଏସବୁ ଟୋଟାଲି ଡିଫରେଣ୍ଟ ଡିଫରେଣ୍ଟ ଗୀତ ମୁଁ ଲେଖିକିରି ରଖିଛି। ହାଡ଼ୁ ତଳିଆ ଜଣେ ପେସାରେ ଜଣେ ସିକ୍ୟୁରିଟି ଗାର୍ଡ଼ ଆଉ ନିଶା ଗୀତିକାର, ଏ ଯାତ୍ରା କେମିତି ଥିଲା ସ୍ୱଳ୍ପରେ? ସେମିତି ତ କିଛି କହିହେବନି ଆଜ୍ଞା, କାହିଁକି ବୋଲିକି କହିଲେ ଏଇଟା ଏଇଟା ଗୋଟେ ନିଶା ଆକ୍ଚୁଆଲି, ଟିକେ ଗୀତ ଫିତ ଉପରେ ଆମର ପିଲାବେଳରୁ ମୋର ଟିକେ ଇଏ ଥିଲା, ପାଖାପାଖି ମୁଁ ଗୀତ ଲେଖିବାଟା ବୋଲିକି କହିଲେ 2007-08 ମସିହାରେ ମୁଁ ଗୀତ ଲେଖା ମୋର ଆରମ୍ଭ ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ମୁଁ ବିଜାର ହେଇକିରି ଗୀତ ଯାକ ଲେଖୁନି ବି ମୁଁ ଛାଡ଼ି। ପରିବାରର ସହଯୋଗ କେତେ ରହୁଛି, କେତେ ସମର୍ଥନ କରୁଛନ୍ତି, କେତେ ଆପ୍ରିସିଏଟ୍ କରୁଛନ୍ତି? ନାଇଁ ନାଇଁ, ପରିବାରର ସହଯୋଗ ନାହିଁ, କରୁନା। କ'ଣ କହୁଛନ୍ତି ଘରେ? ନାଇଁ କ'ଣ, ଏ ଗୀତ ଫିତ କରିକିରି ଏବେ ଇଏ ପିଲା ଛୁଆ ଘର ସଂସାର ନ ଦେଖିକିରି ଆମେ ଗୀତ ଫିତ ଇଏ ଲାଇନ୍କୁ ଟିକେ ପସନ୍ଦ କରୁନାହାନ୍ତି ଘର ଲୋକ। ବର୍ତ୍ତମାନ ଶେଷରେ କ'ଣ ଚାହୁଁଛନ୍ତି? ଆପଣଙ୍କୁ ଏତେ ବଡ଼ ଠକାମିର ଶିକାର ହେଲେ, ଆଉ ଆଗକୁ କ'ଣ ଆଶା ରଖିଛନ୍ତି, ଆଉ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଆଗକୁ ତ ମୁଁ ଆଶା ଅଛି, କାହିଁକି ଯେଉଁ ଜିନିଷ ଯାକ ମୋ ପାଖରେ ଅଛି ସେଇଟା ଲୋକଙ୍କୁ ମୁଁ ଦେଖାଇବାର ଅଛି, ବଡ଼ ବଡ଼ ମାନେ ବହୁତ ବଢ଼ିଆ ବଢ଼ିଆ, ମାନେ ନିଜକୁ ବହୁତ କନଫିଡେନ୍ସ ଲାଗୁଛି ଯେ ଏ ଗୀତଟା ମାର୍କେଟକୁ ଆସିଲା ବୋଲିକି କହିଲେ ବହୁତ ହିଟ୍ ହେବ, ଭଲ ଚାଲିବ ବୋଲି ମୋର ଭାବନା ଅଛି। ଦେଖିବା, ପ୍ରୋସେସ୍ ତ ଅଛି, ଏବେ ରିସେଣ୍ଟଲି ଆମର ହେବା ଉପରେ ଅଛି, ଦେଖିବା, ଚେଷ୍ଟା କରୁଛୁ, ନିଶ୍ଚିତ ରୂପେ ଚେଷ୍ଟା ଜାରି ରହୁ। ଯେହେତୁ ମାଲକାନଗିରି ମାଟି ଅବିଭକ୍ତ କୋରାପୁଟ ଜିଲ୍ଲାର
ଏ ମାଟିର ବାସ୍ନାକୁ ନେଇ ଯିଏ ଗୀତ ଲେଖୁଛି ସିଏ ବର୍ତ୍ତମାନ ଗୋଟେ ବଡ଼ ଠକାମିର ଶିକାର ହୋଇଛନ୍ତି। ଆଉ ଏଇ ଠକାମି ଏଇଭଳି ଯେ ଓଡ଼ିଶାର ଦୁଇଜଣ ସୁନାମଧନ୍ୟ କଣ୍ଠଶିଳ୍ପୀ ମଣ୍ଟୁ ଛିରିଆ ଆଉ ଜୟଶ୍ରୀ ଧଲ ସେମାନେ ତାଙ୍କ ଗୀତକୁ ଗାଇଲେ, କିନ୍ତୁ ସେ ଗୀତ ଯେଉଁ ଅଛନ୍ତି ହାଡ଼ୁ ତଳିଆ ତାଙ୍କଠୁ ଚୋରି କରି ନିଆଗଲା। ଆଉ ଗୀତ ବର୍ତ୍ତମାନ ଓଡ଼ିଶାରେ ଏତେ ନାଁ କରିଲାଣି ଯେ ହାଡ଼ୁ ତଳିଆ ଏବେ ନିଜକୁ ଦୁଃଖ ଅନୁଭବ କରୁଛନ୍ତି ଯେ ତାଙ୍କ ଗୀତକୁ ଚୋରି କରି ନିଆଗଲା, କିନ୍ତୁ ଜଣେ ଗୀତିକାର ହିସାବରେ ତାଙ୍କ ନାଁକୁ ସେଠାରେ ନିଆଗଲା ନାହିଁ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାହୁଲ ଗୋଲନିଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ ନ୍ୟୁଜ।